ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ବିଚିତ୍ର ଗଛ ବିଷୟରେ କହିବି, ଯେଉଁ ଗଛ ବିନା କୌଣସି ବି ମନ୍ତ୍ର, ପୂଜା, ବିଧି, ତନ୍ତ୍ର କୌଣସି ବି ସଫଳ ହୁଏ ନାହିଁ, ଯଦି ଆପଣମାନେ ସେହି ଗଛଟିକୁ ବ୍ୟବହାର କରିବେ ନାହିଁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଛି ସେହି ଗଛଟି, ହୁଏତ ଅଧିକାଂଶ ବ୍ୟକ୍ତି ଏହାକୁ ଚିହ୍ନି ପାରୁଥିବେ, ଆଉ ଅଧିକାଂଶ ବ୍ୟକ୍ତି ଏହାକୁ ଚିହ୍ନି ପାରୁନଥିବେ। ଯେଉଁମାନେ ସହରରେ ରହନ୍ତି ସେମାନେ ତ ଏହାକୁ ବିଲକୁଲ ଚିହ୍ନି ପାରିବେ ନାହିଁ, ଯେଉଁମାନେ ଜଙ୍ଗଲିଆ ଏରିଆ ରହନ୍ତି ସେମାନେ ଏହାକୁ ନିଶ୍ଚିତ ଭାବରେ ଚିହ୍ନିଛନ୍ତି। ଆଉ ଏହା ବିନା ଦେଖନ୍ତୁ, କୌଣସି ବଶୀକରଣ କାର୍ଯ୍ୟ ମଧ୍ୟ ହୁଏ ନାହିଁ, କିମ୍ବା କୌଣସି ଆକର୍ଷଣ କାର୍ଯ୍ୟ ମଧ୍ୟ ହୁଏ ନାହିଁ। ଯଦି ଆପଣମାନେ ହୋମ ଯଜ୍ଞ କରୁଛନ୍ତି ତାହେଲେ ମଧ୍ୟ ଆପଣମାନେ ଏହି ଗଛକୁ ବ୍ୟବହାର କରିବେ ନାହିଁ, ତାହେଲେ ଆପଣମାନଙ୍କର ହୋମ ଯଜ୍ଞ ମଧ୍ୟ ସଫଳ ହେବ ନାହିଁ। ଜାଣନ୍ତୁ, ମୁଁ ଆପଣମାନଙ୍କୁ ସେହି ଗଛର ପରିଚୟ ମଧ୍ୟ ଦେଇଦେବି, ସେହି ଗଛ ମାଧ୍ୟମରେ କେମିତି ଆପଣମାନେ ବଶୀକରଣ ଆକର୍ଷଣ କରିବେ ସେ ବିଷୟରେ ମଧ୍ୟ କିଛି କହିବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦେଖନ୍ତୁ କିଛି ଦିନ ହେଲା ମୁଁ ଆପଣମାନଙ୍କର କଲ୍ ରିସିଭ୍ କରିପାରୁନଥିଲି, କାହିଁକିନା ମୋର ବିଶେଷ କିଛି ପୂଜାବିଧିର ସାଧନା ଥିଲା। ତେଣୁ ମୁଁ ହୁଏତ ଆପଣମାନେ ମୋତେ କଲ୍ କରିଥିବେ କିନ୍ତୁ ମୁଁ ରିସିଭ୍ କରିନଥିବି, କିନ୍ତୁ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ ଅନୁରୋଧ କରିଥିଲି। ତ ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ନାମ ହେଉଛି ଖଇର କାଠ, ଖଇର ଗଛ। ଏହି ଗଛ ପ୍ରାୟତଃ ଜଙ୍ଗଲ ଜାଗାରେ ଏକା ଦେଖିବା ପାଇଁ ମିଳିଥାଏ, କିନ୍ତୁ କୌଣସି ଏମିତି ପଦାରେ ମିଳେ ନାହିଁ, କେବଳ ଜଙ୍ଗଲରେ ଏକା ମିଳିଥାଏ। ତ ଏହାକୁ କ'ଣ କରାଯାଏ? ଦେଖନ୍ତୁ, ଯଦି ଆପଣମାନେ କୌଣସି ବଶୀକରଣ ଆକର୍ଷଣ କାର୍ଯ୍ୟ କରିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ବିଧିବିଧାନ ସହିତ ଏହି ଗଛକୁ ଆଣିବେ, ବା ଏହି ଗଛର କେତେ ଗୁଡ଼ିଏ କାଠ ଖଣ୍ଡକୁ ଆଣିବେ। ଏବଂ ବିଧିବିଧାନ ମାନେ କ'ଣ? ଦେଖନ୍ତୁ, ଆପଣମାନେ ରବି ପୁଷ୍ୟା, ଗୁରୁ ପୁଷ୍ୟା ଏହି ନକ୍ଷତ୍ର ଏକା ଆଣିବେ, ଆଉ ଅଲଗା ତ କୌଣସି ବିଧିବିଧାନ ନାହିଁ, ଆଉ ନିମନ୍ତ୍ରଣ ବିଧି ତ ଆପଣମାନେ ସମସ୍ତେ କରିବେ, ସେଇଟା ତ ଜାଣିଛି। ତ ଆପଣମାନେ ଆଣିବେ ଆଉ ସେଟାକୁ ଯତ୍ନ ସହକାର ରଖିବେ। ଯଦି ଆପଣମାନେ କାହାକୁ ବି ବଶୀକରଣ କରିବା ପାଇଁ ଚାହାନ୍ତି, ସେ ଦୂରିଆରେ ଅଛି ବା ଦୂରରେ ଅଛି, ତାହେଲେ କ'ଣ କରିବେ? ଗୋଟେ ଭୋଜପତ୍ର ନେବେ, କେଶର ମାଧ୍ୟମରେ ସେହି ବ୍ୟକ୍ତିର ନାଁ ଲେଖିବେ ସେ ଭୋଜପତ୍ର ଉପରେ। ତାପରେ ଆପଣମାନେ ଖଇର କାଠରେ ଆପଣମାନେ ନିଆଁ ଜାଳିବେ, ଏବଂ ସେହି ନିଆଁରେ କ'ଣ କରିବେ, ଯେଉଁ ଭୋଜପତ୍ରରେ ନାଁ ଲେଖିଥିଲେ ସେଇଟାକୁ ଗରମ କରିବେ। ଯେତିକି ଆପଣମାନେ ଗରମ କରିବେ ସେତିକି ସେହି ବ୍ୟକ୍ତି ଜଣକ ଆପଣଙ୍କ ପ୍ରତି ଆକୃଷ୍ଟ ବା ବଶୀକରଣ ହେବ। ଏବେ ରହିଲା ଆପଣମାନଙ୍କର ପୂଜାବିଧି। ଦେଖନ୍ତୁ, ଆପଣମାନେ ହୋମ ଯଜ୍ଞ କଲେ ଖଇର କାଠ ନିହାତି ଆବଶ୍ୟକ ପଡ଼ିଥାଏ, ବିନା ଖଇର କାଠରେ ଆପଣମାନଙ୍କର କୌଣସି ବି ହୋମ ପୂଜାବିଧି ସମ୍ପନ୍ନ ହୁଏ ନାହିଁ। କେବଳ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏହି ଗଛକୁ ଚିହ୍ନିବା ପାଇଁ ଏକା କହିଛି। ଆଉ ଦେଖନ୍ତୁ, ଆଉ ଯାହା ବି ଆପଣଙ୍କୁ ଗୋଟେ ବଶୀକରଣ ଆକର୍ଷଣ କହିଛି ସେଇଟା ଆପଣମାନେ କରିବେ, ଯଦି କରନ୍ତୁ, ସେଇଟା ଦେଖନ୍ତୁ ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ କରିଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ବିଧିବିଧାନ ସହିତ ଏହି ଗଛକୁ ଆଣିଥିବା ଆବଶ୍ୟକ, ଆଉ ଆପଣମାନେ ସେମିତି ଯାଇକି କାଠ ଖଣ୍ଡି ଆଣିବେ ଆଉ ସେଇଟାକୁ ନିଆଁରେ ଜାଳିବେ ଏବଂ ଗରମ କରିବେ ଯେଉଁ ଭୋଜପତ୍ର ନାଁ ଲେଖା, ସେମିତି ହେଲେ ହେବ ନାହିଁ, ନିହାତି ଭାବରେ ବିଧିବିଧାନ ସହିତ ଆଣିବାକୁ ପଡ଼ିଥାଏ।